ପରେ ମୁଁ 45 ଇୟର୍ସ ଓଲ୍ଡ ନ ମୋ ତିନି ଭାଇ ମିଶିକି ଏ ଦୋକାନଟାକୁ ଜନପଥରେ ଷ୍ଟାର୍ଟ କରିଥିଲେ ଏଇ ନାଁକୁ। ଆଜି ଆମେ ଏଇଟା 3rd ବ୍ରାଞ୍ଚ ଓପନ୍ କରିଦେଉଛୁ, ଆଉ ତାପରେ ଡମନାରେ ଆମର ନେକ୍ସଟ ବ୍ରାଞ୍ଚ ଆଉ 2-3 ମାସ ଭିତରେ ଆସିବ। ଦ୍ୟାଟ୍ ୱିଲ୍ ବି ଏ 4th ବ୍ରାଞ୍ଚ। ଦ୍ୟାଟ୍ ୱେଜ୍ ୱିଲ୍ ଗୋ ଅପ୍, ଦେଖିବା ଆଉ କେତେ ଉପରେ ଯାଉଛୁ ଆମେ। ଏହି ଯେତେ ଯେଉଁ ସ୍ପୋର୍ଟସ୍ ଆପଣ ନାଁ ନେବେ ସେହି ସ୍ପୋର୍ଟସ୍ର ଜିନିଷ ଅଛି। MMA ଅଛି, ଯେଉଁଟା ଆମେ ନୂଆ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ପୁରା ଗୋଟେ କାଉଣ୍ଟର୍ ଦେଇଛୁ। ସବୁ ବ୍ରାଣ୍ଡ ନିଅନ୍ତୁ, ନାଇକ୍ ନିଅନ୍ତୁ, ପ୍ୟୁମା ଆଉ ସ୍ପଲଡିଂ, ନିଭିଆ, ୟୋନେକ୍ସ, SGSS, ଯେଉଁଟାକ ବ୍ରାଣ୍ଡ ନେବେ, ଭଲଠୁ ଭଲ ବ୍ରାଣ୍ଡ ନେଲେ ଆମ ଏଇ ଷ୍ଟୋର୍ରେ ମିଳିବ ଆପଣଙ୍କୁ। ଗୋଟେ ଅଫର୍ ଚାଲିଛି ଏବେ, ଯେଉଁଟା ଆଜି ଆମର ଓପନିଂ ହେଇଛି, ଏଥିପାଇଁ ପୁରା ମାସ ସୁଦ୍ଧା ଚାଲିବ। ଅପ୍ ଟୁ 50% ଅଫ୍ ଅଛି ଆମର ଷ୍ଟୋର୍ରେ। କିଏ ବି କଷ୍ଟମର ଚାହୁଁଛୁ ଖାଲି ହାତ ଯେମିତି ଯିବନି, ସବୁ କଷ୍ଟମର୍କୁ ଆମେ କ୍ୟାଟର୍ କରୁଛୁ, ପୁରା କ୍ରାଉଡ଼୍କୁ ଆମେ କ୍ୟାଟର୍ କରିବାକୁ ଚାହିଁଛୁ। ଏଇଟା यहाँ पर मैं आपको हर एक स्पोर्ट का हर एक चीज़ मिलेगा, रैकेट से लेके बैट, बैट, शूज़, कपड़े, आपको सब कुछ मिलेंगे। कोई भी कस्टमर जैसे खाली हाथ नहीं जाएगा कि उनको वो सामान नहीं मिला। हमारा स्टोर का यही USP है, यहाँ पर एक स्टॉक में सब कुछ अवेलेबल है।